ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ପ୍ରିୟଙ୍କାକୁ। ଏହା ଏକ ସିରିଜ୍ ସେସନ୍ ରହିବ, ଯେଉଁଥିରେ କି ଓଡ଼ିଆ ପେଡ଼ାଗୋଜିର ସମସ୍ତ ଥିଓରି ପାର୍ଟ 5ଟି ସେସନ୍ ମଧ୍ୟରେ କମ୍ପ୍ଲିଟ୍ ହେବ। ଠିକ୍ ଅଛି, ଆଜି ହେଉଛି ଫର୍ଷ୍ଟ ସେସନ୍, ଯେଉଁଥିରେ କି ଆମେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଓ ଶିକ୍ଷଣ ବିଷୟରେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କହିଛି, ଆମେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ। ପ୍ରାଥମିକ କହିଲା ମାନେ କ'ଣ? ଆମର ଦୁଇଟି ଅଛି, 1 ଟୁ 5 କ୍ଲାସ୍, ହଁ କି ନାହିଁ, ଯେଉଁଟାକି ଆମେ ପ୍ରାଥମିକ ବୋଲି କହିଥାଏ, ଏବଂ 6ରୁ 8 କ୍ଲାସ୍କୁ ଉଚ୍ଚ ପ୍ରାଥମିକ ବୋଲି କହିଥାଏ, ହଁ କି ନାହିଁ? ଆଚ୍ଛା, ସେଇ କ୍ଲାସ୍ରେ ମାତୃଭାଷା ଆମେ କିପରି ଭାବରେ ପଢ଼େଇ ପାରିବା, ଶିକ୍ଷାଦାନ ଏବଂ ତା'ର ଜରୁରୀ କ'ଣ ରହିଛି ଏବଂ କେମିତି ଭାବରେ ପଢ଼େଇବା ବୋଲି ଆମେ ଆଜି ପଢ଼ିବା। ଠିକ୍ ଅଛି, ଆମେ ଜାଣିଛେ ଶିକ୍ଷା ହେଉଛି ଗୋଟେ ବ୍ୟାପକ ପ୍ରକ୍ରିୟା ବା ବ୍ୟାପକ ଶବ୍ଦ, ଯେଉଁଥିରେ କି ଆମେ ପିଲାମାନଙ୍କୁ ଶିକ୍ଷା ଦେଇଥାଏ। ସବୁ ଶିକ୍ଷାର ମୂଳଦୁଆ ହେଉଛି ଆମର ଭାଷା, ହଁ କି ନାହିଁ? ଭାଷା ନହେଲେ ଆମେ କେମିତି ଶିଖେଇବା ପିଲାମାନଙ୍କୁ କହିଲେ? ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଫାର୍ଷ୍ଟ କ'ଣ ପଢ଼ିବା? ମାତୃଭାଷା ଶିକ୍ଷା ଶିକ୍ଷଣର ଗୁରୁତ୍ୱ କ'ଣ ରହିଛି। ଓକେ, ଆମର ପିଲାମାନଙ୍କୁ ଦେଖିବେ, ଛୋଟ ଛୋଟ ପିଲାମାନଙ୍କୁ ବା 1ରୁ 8 କ୍ଲାସ୍ ପିଲାମାନଙ୍କୁ, ସେମାନଙ୍କୁ ମାତୃଭାଷା ମାଧ୍ୟମରେ ଶିଖେଇବା ନିତାନ୍ତ ଭାବରେ ଜରୁରୀ। ଜାଣିବା ଯେ ମାତୃଭାଷା କ'ଣ, ଯେଉଁଟାକି ସେ ମା' ପାଖରୁ ଶିଖିଥାଏ, ତା ପରିବେଶରୁ ଶିଖିଥାଏ, ତା ପରିବାରରୁ ଶିଖିଥାଏ ଯେଉଁଟା, ହଁ କି ନାହିଁ? ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ସାଧାରଣତଃ ଭାବେ ମା' କୋଳରୁ ଯେଉଁ ଶିଖିଥିବା ଭାଷାକୁ ଆମେ ମାତୃଭାଷା ବୋଲି କହିବା। ମା' କୋଳରୁ ଯେଉଁଟା ଶିଖିଥାଏ ପିଲା, ହଁ କି ନାହିଁ? ଆଉ ଆପଣମାନେ ଜାଣିଛନ୍ତି ଯେଉଁ ଅଲଗା ବିଷୟ ଗୁଡ଼ାକ ରହିଛି, ଗଣିତ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ସାହିତ୍ୟ ହେଉ, ବିଜ୍ଞାନ ହେଉ, କଳା ହେଉ, ଯଦି ପିଲାଟି ଭାଷା ହିଁ ଜାଣିନଥିବ ସେ କିପରି ଭାବରେ ପଢ଼ିବ କହିଲେ? ପଢ଼ିପାରିବ କି? ବିଲକୁଲ ନୁହେଁ। ତାହେଲେ ଗଣିତ ଏଗୁଡ଼ା ସବୁ ପଢ଼ିବା ପାଇଁ ହେଲେ ଭାଷା ଶିକ୍ଷା ନିତାନ୍ତ ଭାବରେ ଜରୁରୀ। ଏବଂ ଭାଷା ପଢ଼ିଲା ବେଳକୁ ତାର କ'ଣ ହେଇଥାଏ ନା, ଚିନ୍ତା ଶକ୍ତି, କଳ୍ପନା ଶକ୍ତିର ମଧ୍ୟ ଅଭିବୃଦ୍ଧି ଘଟିଥାଏ, ହଁ କି ନାହିଁ? ତେଣୁକରି ବର୍ତ୍ତମାନ ସମୟରେ ଆମର ମାତୃଭାଷାକୁ ଗୁରୁତ୍ୱ ଦିଆହେଇଛି। ଧରାଯାଉ ଗୋଟେ ସାନ୍ତାଳୀ ପିଲା ହେଉ କି ହୋ ପିଲା ହେଉ କି ଯେଉଁ କୋଲ ପିଲା ହେଉ, ତାକୁ ଯଦି ଆମେ ଓଡ଼ିଆ ଲାଙ୍ଗୁଏଜରେ ତାଙ୍କୁ ପଢ଼େଇବା କି ଓଡ଼ିଆ ଇଂଲିଶ ଲାଙ୍ଗୁଏଜରେ ପଢ଼େଇବା, ଫର୍ଷ୍ଟଲି ଛୋଟ ଛୁଆଟା ଗୋଟେ ଆସିଛି ସ୍କୁଲକୁ, ସେ କ'ଣ ବୁଝିପାରିବ କି? ବିଲକୁଲ ବୁଝିପାରିବନି। ତେଣୁକୁ ଆମେ ଚେଷ୍ଟା କରିବା ସିଏ ଯେଉଁ ଭାଷା ଜାଣିଛି ସେଇ ଭାଷାରେ ପଢ଼େଇବା ପାଇଁ। ଠିକ୍ ଅଛି, ଦେଖନ୍ତୁ ଏଇ କ୍ୱେଶ୍ଚନ୍ ସବୁବେଳେ ପଡ଼େ, ପ୍ରାୟ ଦେଖିବେ ପ୍ରାୟ ପଡ଼ିଥାଏ। ମାତୃଭାଷା ମାତୃଭାଷାରେ ମମତା, ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ ଅଜ୍ଞାନୀ ରହିବେ କାହିଁ। ଏ କଥାଟା କିଏ କହିଥିଲେ? ଗଙ୍ଗାଧର ମେହେର, ମନେ ରଖିବେ। ଠିକ୍ ଅଛି, ଏବଂ ଆଉ ଗୋଟେ ମଧ୍ୟ ପଡ଼େ, ଦେଖନ୍ତୁ ଏଠି ରାଇବର୍ଣ୍ଣ କଥା ହେଇଛି। ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ଗୋଟେ ସିଙ୍ଗଲ୍ ମାର୍କ ବି କଟିବନି। 10 ଆଉଟ୍ ଅଫ୍ 10 କେହି ଆପଣଙ୍କୁ କାଟିପାରିବେନି ଯଦି ଆପଣ ଥିଓରି ପାର୍ଟ କ୍ଲିଅର୍ କରିଥିବେ। ତେଣୁକରି ବିନମ୍ର ଅନୁରୋଧ ରହିବ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଉ ଦେଖନ୍ତୁ ଏଠି ଆଉ ଗୋଟେ କ'ଣ କହିଛି, ମାତୃଭାଷା ଏକାଧାରାରେ ଭାବ ପ୍ରକାଶର ମାଧ୍ୟମ ଓ ଜ୍ଞାନ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗାନୁଭୂତିର ନିୟାମକ। ଏକଥା କିଏ କହିଥିଲେ ନା ରାଇବର୍ଣ୍ଣ କହିଥିଲେ। ଠିକ୍ ଅଛି, ମନେ ରଖିବେ, ନହେଲେ ନୋଟ୍ ଡାଉନ୍ କରିନିଅନ୍ତୁ। ନେକ୍ସଟ ଯିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା କ'ଣ ରହିଛି। ମୁଁ କହିଲି ଆବଶ୍ୟକତା କ'ଣ ରହିଛି ପିଲାମାନଙ୍କର। ଯେତେବେଳେ ସେ ପିଲାଟି ଜନ୍ମ ହୁଏ, ହଁ କି ନାହିଁ, ସେ କାହାକୁ ଜାଣେ ନା ତା ପରିବାରକୁ ଜାଣେ, ପରିବେଶକୁ ଜାଣେ, ତା ଘର ଲୋକଙ୍କୁ ଜାଣେ, ସେମାନେ କେମିତି କଥାବାର୍ତ୍ତା କରୁଛନ୍ତି ସିଏ ସେଇଟା ଶିଖିଥାଏ, ହଁ କି ନାହିଁ? ଆଉ ସେଇ ଭାଷା ହିଁ ସିଏ ୟୁଜ୍ କରେ, ଯାହା ଶୁଣେ ସିଏ କହିଥାଏ, ହଁ କି ନାହିଁ? ତେଣୁକରି ଆମେ ଯଦି ତାକୁ ଅଲଗା ଭାଷାରେ ସେମାନଙ୍କୁ ପଢ଼େଇବା ସେମାନେ ବୁଝିପାରିବେନି। ତେଣୁକରି ତାଙ୍କ ମାତୃଭାଷା ନିତାନ୍ତ ଭାବରେ ଜରୁରୀ। ତେଣୁକରି ଆମ ସିଲାବସ୍ର ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା 40 ଭାଗ ଭାଷା ଉପରେ ଗୁରୁତ୍ୱ ଆଲୋଚନା କରାଯାଇଛି। ମନେ ରଖିବେ, ଭାଷା ପାଇଁ କେତେ ପରସେଣ୍ଟ ରହିଛି ପ୍ରାଇମେରୀ ସେକ୍ସନରେ ବା 1 କ୍ଲାସ୍ରେ? 40% ରହିଛି, 40 ଭାଗ। ଠିକ୍ ଅଛି, ବା ଆମେ ଦେଖନ୍ତୁ ଏଇଟା କ'ଣ ଆଉ ଗୋଟେ କହିଲା କ'ଣ, ବିଭିନ୍ନ ପ୍ରକାର ପଏଣ୍ଟ ରହିଛି ଏଗୁଡ଼ାକ ନା, ଆମେ 40% ରହିଛି ଭାଗ, ଏଇଟା 40% ରହିଛି। ଆଉ କ'ଣ, ଆମେ ଯେତେବେଳେ ଗଦ୍ୟ ଲେଖିଥାଏ, ପଦ୍ୟ ଲେଖିଥାଏ, ବ୍ୟାକରଣ ହେଉ, ପତ୍ର ଲିଖନ ହେଉ, ଦରଖାସ୍ତ ହେଉ, ଗଳ୍ପ ଏକାଙ୍କିକା, ଇତ୍ୟାଦି ଭଲ ଭାବରେ ଜାଣିବା ପାଇଁ ମାତୃଭାଷା ଜରୁରୀ ହୋଇଥାଏ, ହଁ କି ନାହିଁ? ଆଉ କ'ଣ ପାଇଁ ଦରକାର ନା, ଯେତେବେଳେ ମାତୃଭାଷା ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କକୁ ମଧ୍ୟ ଦୃଢ଼ୀଭୂତ କରିଥାଏ। ଆପଣ କହୁଛନ୍ତି, ସିଏ ଶୁଣୁଛି। ଯଦି ଆପଣଙ୍କ କଥା ସିଏ ବୁଝିପାରିବନି ଆଉ ତାଙ୍କ କଥା ଆପଣ ବୁଝିପାରିବେନି, ତାହେଲେ କ'ଣ ସେଟା ଭାଷାର ଆଦାନ ପ୍ରଦାନ ହେଇପାରିବ କି? ଜମାରୁ ହେଇପାରିବନି। ନେକ୍ସଟକୁ ଯିବା, ଦେଖନ୍ତୁ କ'ଣ ଅଛି। ଆଚ୍ଛା, ମାତୃଭାଷା ଦ୍ୱାରା ଆମର କ'ଣ ହେଇଥାଏ? ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା, ପର୍ବପର୍ବାଣୀ, ଚଳଣି, ଚାଲିଚଳଣ ଏଗୁଡ଼ା ମଧ୍ୟ ଜ୍ଞାନ ଲାଭ କରିଥାଏ। ଆମେ କେମିତି କ'ଣ ହେଉଛି, ଆମର କ'ଣ ପରମ୍ପରା ରହିଛି, ସେଗୁଡ଼ା ମଧ୍ୟ ଜାଣିବା ଆବଶ୍ୟକ କି ନାହିଁ? ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ଆଚ୍ଛା, ବା ପ୍ରାଥମିକ ସ୍ତରରେ ମାତୃଭାଷା ହିଁ ଅନ୍ୟ ବିଷୟର ପାଠକୁ ଅର୍ଥପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଟିକେ ପୂର୍ବରୁ ଆମେ କହିଲେ, ଅଲଗା ଭାଷାକୁ କିମ୍ବା ଅଲଗା ସବଜେକ୍ଟକୁ ପଢ଼ିବା ପାଇଁ ହେଲେ ଭାଷା ନିଶ୍ଚିତ ଭାବରେ ଦରକାର। ଭାଷା ନଥିଲେ ଆପଣ କେମିତି ପଢ଼ିବେ, କ'ଣ କରିବେ କୁହନ୍ତୁ ନା? ଆଚ୍ଛା, ତାହେଲେ ଦେଖନ୍ତୁ, ନେକ୍ସଟ ଆସିଲା ଆମର ଜାତୀୟ ପାଠ୍ୟକ୍ରମ ଯେଉଁ ଆଧାର 2005ରେ ହେଇଥିଲା, ସେଠି କ'ଣ କହିଛି ମାତୃଭାଷା ପାଇଁ? ସେ କ'ଣ କହିଛି ଦେଖନ୍ତୁ, କେତେ ମସିହାରେ ଉଲ୍ଲେଖ କରାଯାଇଛି? 1986 ମସିହାରେ। ଠିକ୍ ଅଛି। କବି ରବୀନ୍ଦ୍ରନାଥ ଟେଗୋରଙ୍କ ରଚିତ ସଭ୍ୟତା ଓ ବିକାଶ, ଦେଖନ୍ତୁ ଏଇଟା ବି ଗୋଟେ କ୍ୱେଶ୍ଚନ୍ ବେଳେବେଳେ ପଡ଼ିପାରେ ଯେ ଦୁଇଟି ସୁନ୍ଦର କଥା କୁହାହେଇଛି। କ'ଣ କୁହାହେଇଛି ନା, ଗୋଟିଏ ହେଉଛି ସୃଜନଶୀଳତା, ଅନ୍ୟ ହେଉଛି ଉଦାର ଆନନ୍ଦ, ହଁ କି ନାହିଁ? ଏହି ଦୁଇଟି ପିଲାଙ୍କ ପାଇଁ ଚାବିକାଠି। କ'ଣ ରହିବା ଦରକାର? ଗୋଟେ ଉଦାରତାର ଆନନ୍ଦ, ଆଉ ଗୋଟେ ହେଉଛି ସୃଜନଶୀଳତା, ହଁ କି ନାହିଁ? ସେଥିପାଇଁ ବୋଧହୁଏ ଭାରତବର୍ଷରେ ଶିକ୍ଷା ଉପରେ ଏକ ଯୁଗାନ୍ତକାରୀ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଯାହାକି 1986 ମସିହାରେ କାର୍ଯ୍ୟକାରୀ ହେଇଥିଲା। 1993 ମସିହାରେ ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ ଗୁଣାତ୍ମକ ଉପରେ ପର୍ଯ୍ୟବସିତ ହୋଇଥିଲା। ଏହା କିଛି ଦିନ ପରେ ଜାତୀୟ ପାଠ୍ୟକ୍ରମ ପରିବର୍ତ୍ତନରେ ସବୁ ସ୍ତରରେ ଆଲୋଚନା କରାଗଲା ଏବଂ ତାକୁ କେବେ କରାଗଲା, ପାଠ୍ୟକ୍ରମଟା କେବେ ପ୍ରସ୍ତୁତ କରାଗଲା ନା 2005 ମସିହାରେ। ସେଇ ପାଇଁ କୁହାଯାଏ ଜାତୀୟ ପାଠ୍ୟକ୍ରମ ଆଧାର 2005। ଠିକ୍ ଅଛି। ଆଚ୍ଛା, ଜାତୀୟ ପାଠ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଦେଖିଲେ, କ'ଣ କହିଛି? କେଉଁଠି ମେନସନ୍ କରାହେଇଛି ଦେଖିବେ, କ'ଣ ଲେଖା ହେଇଛି ଦେଖନ୍ତୁ ଏଠି। ଜାତୀୟ ପାଠ୍ୟକ୍ରମ ଆଧାର 2005ର ଓଡ଼ିଆ ରୂପାନ୍ତର ବହିର ପୃଷ୍ଠା ନମ୍ବର କେତେ ନମ୍ବର? 44ରୁ 52 ଯାଏ ଭାଷା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି, ଯେଉଁଥିରେ କି ଭାଷା, ଭାଷା ଶିକ୍ଷା, ପିଲାମାନଙ୍କ ମାତୃଭାଷା, ଦ୍ୱିତୀୟ ଭାଷା, ବହୁଭାଷୀ ଶିକ୍ଷା ଉପରେ ଦିଗ୍ଦର୍ଶନ ଦିଆହେଇଛି। ଠିକ୍ ଅଛି। ଆଚ୍ଛା, ଚାଲନ୍ତୁ ଦେଖିବା, ଆଉ ତ ସେଠି ବିଶେଷ କିଛି ନାହିଁ। ଏଠି କ'ଣ କହିଛି ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର ଓ ଭାଷା ଶିକ୍ଷା। ଏଇଟା କ'ଣ ହେଇଛି? ଜାତୀୟ ପାଠ୍ୟକ୍ରମ ଆଧାର 2005 ଏବଂ ରାଜ୍ୟରେ କେବେ ହେଇଛି ନା 2007। କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ସମ୍ପର୍କରେ କୁହାହେଇଛି, ହଁ କି ନାହିଁ? ଏଠି କ'ଣ, କେଉଁ ଭାଷା ଉପରେ ନା ତ୍ରିଭାଷୀୟ ସୂତ୍ର ଭାଷାରେ ଭାଷାଗତ ସ୍ଥିତିକୁ ଆହ୍ୱାନ କରାଯାଇଛି, ହଁ ନାଇଁ? ତିନୋଟି ଭାଷା ଆମର ଆମେ ମୁଖ୍ୟତଃ ଜାଣିଥାଏ ପିଲା ତା'ର ପରିବେଶରୁ। ଠିକ୍ ଅଛି। ନେକ୍ସଟ, ଜାତୀୟ ପାଠ୍ୟକ୍ରମ ଅନୁସାରେ ଭାଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି ନା, ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ହେଉଛି କ'ଣ? ମୁଁ କହିଲି ପରିବାର, ପଡ଼ୋଶୀ ଆଉ ପରିବେଶ, ହଁ କି ନାହିଁ? ବେଳେବେଳେ ପଡ଼ିଯାଏ, ଅପସନ୍ରେ ଥିବ, ଦେଖିବେ, ଲାଇନ୍ ବାଇ ଲାଇନ୍ ପଢ଼ିବା। ଠିକ୍ ଅଛି। ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ, ଯେଉଁଥିରେ କି ପିଲାଟି ବୁଝିପାରିବ। ଠିକ୍ ଅଛି। ଚାଲନ୍ତୁ, ଆଉ କ'ଣ ଅଛି ଏଠି ଇମ୍ପୋର୍ଟାଣ୍ଟ? ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇ ଯେଉଁ ସମ୍ବିଧାନର କେତେ ଧାରାରେ ଲେଖା ହେଇଛି ବୋଲି କହିଛି। ଆମ ସମ୍ବିଧାନର 350 ଏ ବା କ, ହଁ କି ନାହିଁ, ଧାରାରେ କ'ଣ ଲେଖା ହେଇଛି? ଏକ କଥାଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ତଥା ରାଜ୍ୟ ଭିତରେ ଥିବା ସ୍ଥାନୀୟ ପ୍ରଶାସନ ଗୁଡ଼ିକରେ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ଗରିଷ୍ଠ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷା ପଢ଼ାଇବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ବୁଝିପାରିଲେ? ତାହେଲେ କେତେ ଧାରାରେ କୁହାହେଇଛି ଏଇଟା? 350 ଏ ବା 350 କ। ଏଇଟା ବେଳେବେଳେ ପଡ଼ିଯାଏ। ଏଠି ଆଉ କିଛି ସେମିତି ନାହିଁ। ନେକ୍ସଟକୁ ଯିବା। ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିବ ସେଠି ଆମେ ଲାଇନ୍ ବାଇ ଲାଇନ୍ ତ ଏତେ ବି ପଢ଼ିପାରିବାନି ନା। ତାର କ'ଣ ଅଛି? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କର କ'ଣ ହେଇଥାଏ ନା, ପିଲାମାନଙ୍କର କ'ଣ ପସନ୍ଦ ହୁଏ, ତାଙ୍କ ରୁଚି ଅନୁସାରେ, ପସନ୍ଦ ନାପସନ୍ଦ ଅନୁସାରେ, ଆଞ୍ଚଳିକତାର ପ୍ରଭାବ ଅନୁସାରେ, ସଂସ୍କୃତି ଇତ୍ୟାଦି ଉପରେ ଗୁରୁତ୍ୱ ଆରୋପ କରାହେଇଥାଏ ପିଲାମାନଙ୍କର, ହଁ କି ନାହିଁ? ଆଉ କ'ଣ ରହିଛି? ନେକ୍ସଟକୁ ଯିବା। ଆଚ୍ଛା। ଏଇଠି ଦେଖନ୍ତୁ, ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା। ଆମର ମାତୃଭାଷାକୁ ପଢ଼ିବା ପାଇଁ କ'ଣ ଲକ୍ଷ୍ୟ ରହିଛି ଏବଂ ଉଦ୍ଦେଶ୍ୟ ରହିଛି? ମାତୃଭାଷା ପଢ଼ିବା ଦ୍ୱାରା କ'ଣ ହେଇଥାଏ ଆମର କହିଲେ, ଏଇ 9ଟି ଇଏକୁ ମନେ ରଖିବେ ହେଲା, କାହା ଉପରେ ଗୁରୁତ୍ୱ ଦିଆହେଇଛି। ଆମର ମାତୃଭାଷା ଦ୍ୱାରା କ'ଣ ହେଇଥାଏ, କ'ଣ ଶିଖିଥାଏ ଆମେ ନା, ଆମର ଶ୍ରବଣ ଦକ୍ଷତାର ବିକାଶ ହେଇଥାଏ, କଥନ ଦକ୍ଷତାର ବିକାଶ ହେଇଥାଏ, ଗଠନ ଦକ୍ଷତାର ବିକାଶ ହେଇଥାଏ, ଲିଖନ ଦକ୍ଷତାର ବିକାଶ ହେଇଥାଏ। ଆପଣ ନୋଟ୍ ଡାଉନ୍ କରନ୍ତୁ, ନହେଲେ ମନେ ରଖନ୍ତୁ ପ୍ଲିଜ୍। ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଆପଣ ଜାଣିଛନ୍ତି, ଏଇ ଚାରିଟି ତ ଜାଣିଛନ୍ତି ବି ନିଶ୍ଚିତ ଭାବରେ, ଶ୍ରବଣ, କଥନ, ପଠନ ଆଉ ଲିଖନ, LSRW, ଏହାର ବିକାଶ ହେଇଥାଏ। ଆଉ କ'ଣ ହେଇଥାଏ? ଧାରଣାର ବୋଧକ୍ଷମତା। ଧାରଣାର ବୋଧକ୍ଷମତା କହିଲେ କ'ଣ ନା, ପିଲାଟି ବୁଝିବ। ଖାଲି ତ ପଢ଼ିଦେଲେ ହେବନି ନା, ପଢ଼ିବା ସହିତ ସେ ବୁଝିବ, ସେଇଟାକୁ କୁହାଯାଏ ଧାରଣାର ବୋଧକ୍ଷମତା। ଠିକ୍ ଅଛି। ପୁଣି ଠିକ୍ ଭାବରେ ପଢ଼ିବା ଦରକାର, ଯେଉଁଥିରେ କି ବ୍ୟାକରଣ ବ୍ୟବହାର ନିହାତି ଆବଶ୍ୟକତା ରହିଛି। ତାପରେ ରହିଲା ସ୍ୱଶିକ୍ଷଣ, ଶିକ୍ଷା ବିକାଶର ସାଧନ ହେଇପାରିବ। ମାନେ ପିଲାଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ସିଏ ଶିଖିପାରିବ, ସ୍ୱଶିକ୍ଷଣ ବ୍ୟବସ୍ଥା। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ ହେଇପାରିବ, ଭାଷା ବ୍ୟବହାର ସେ କରିପାରିବ। ତାପରେ କ'ଣ ହେଇଥାଏ? ଯେତେ ପଢ଼ିବ, ତା ଶବ୍ଦ ଭଣ୍ଡାରର ବୃଦ୍ଧି ସେତିକି ହେବ, ହଁ କି ନାହିଁ? ନେକ୍ସଟ ଯିବା। ସେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଦେଖନ୍ତୁ, ଶ୍ରବଣ ମାନେ କ'ଣ ନା, ସେଇଟା ହେଉଛି ଫର୍ଷ୍ଟ କାମ, ହଁ କି ନାହିଁ? ଆମର ପ୍ରଥମ କର୍ତ୍ତବ୍ୟ କ'ଣ ରହିଛି ନା, ଭଲ ଭାବରେ ଶୁଣିବା। ପୂର୍ଣ୍ଣତମ ବିକାଶ ପାଇଁ ଆମର ଫର୍ଷ୍ଟ ହେଉଛି କ'ଣ ନା ଶ୍ରବଣ। ଆପଣ ଯଦି ଶୁଣିବେନି, କହିବେ କିପରି, ହଁ କି ନାହିଁ? ଯଦି କହିବେନି, ପଢ଼ିବେ କିପରି ନା ଲେଖିବେ କିପରି? ତେଣୁକରି ଫର୍ଷ୍ଟ କାମ ହେଉଛି ଆମର ଶ୍ରବଣ। ଠିକ୍ ଅଛି। ନେକ୍ସଟ ଯିବା, କଥନ ଦକ୍ଷତାର ବିକାଶ। କଥନ ଦକ୍ଷତାର ବିକାଶ ମାନେ ଠିକ୍ ଭାବରେ କହିବା ଦରକାର, ଯେମିତି ଅନ୍ୟ ଜଣେ ଆପଣଙ୍କ କଥାକୁ ବୁଝିପାରୁଥିବେ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଗୋଟେ କଥା ଅଛି, ଜାଣିଛନ୍ତି ଆପଣମାନେ ତ। ତେଣୁକରି କଥାଟିକୁ ସୁନ୍ଦର ଭାବରେ କହିବା ଦରକାର, ଯେଉଁଥିରେ କି ଲୋକଟି ବୁଝିପାରିବ, ହଁ କି ନାହିଁ? ନେକ୍ସଟ ଯିବା, ପଠନ ଦକ୍ଷତା। ପଠନ ଆମେ ବିଭିନ୍ନ ପ୍ରକାର କରିଥାଏ। ବହି ଦେଖି, ଶବ୍ଦ ଦେଖି, ବାକ୍ୟ ଦେଖି, ଅନୁଚ୍ଛେଦ ପଢ଼ି ଆମେ ପଠନ କରିଥାଏ, ହଁ କି ନାହିଁ? ଏବଂ ଭାବ ଗ୍ରହଣ କରିଥାଏ। ତ ଲିଖନ ଦକ୍ଷତାକୁ ଯିବା। ଲିଖନ ଦକ୍ଷତା ସାହାଯ୍ୟରେ ଆମର ଏଇଟା ହେଉଛି ଚତୁର୍ଥ ସ୍ତମ୍ଭ ରହିଛି ଆମର, ହଁ କି ନାହିଁ? ଠିକ୍ ଭାବରେ ଲେଖିବା ଦରକାର, ଅସମ୍ପୂର୍ଣ୍ଣ ଲେଖିବା ଉଚିତ ନୁହେଁ, ହଁ କି ନାହିଁ? ଯେଉଁଥିରେ କି ଆମର କ'ଣ ହେଇଥାଏ? ସ୍ମରଣ ଶକ୍ତି, ଦୃଷ୍ଟିଶକ୍ତି, ମାଂସପେଶୀୟ ଉପଯୋଗ ଚାଳନା ଲିଖନ ପାଇଁ ଆବଶ୍ୟକ ରହିଥାଏ। ହେଲା। ଦେଖନ୍ତୁ, ନେକ୍ସଟ ଯିବା, ଧାରଣାର ବୋଧକ୍ଷମତା। ମୁଁ ଏବେ ଟିକେ ପୂର୍ବରୁ କହିଲି ନା, ଧାରଣାର ବୋଧକ୍ଷମତା ମାନେ ଏଇ ଯେଉଁ ଆମେ କହୁଛେ, ପଢ଼ୁଛେ, ଲେଖୁଛେ, ତାକୁ ବୁଝିବା ଦରକାର। ଜିନିଷଟିକୁ ନ ବୁଝିଲେ ଆପଣ କେମିତି ହେବ କୁହନ୍ତୁ? ଯେଉଁ ଜିନିଷ ହେଲେ ବି ଆପଣଙ୍କୁ ବୁଝିବାକୁ ଦରକାର ହେବ। ନେକ୍ସଟ ହେଉଛି ବ୍ୟାକରଣର ବ୍ୟବହାରିକ ବ୍ୟାକରଣ। ବ୍ୟବହାରିକ ବ୍ୟାକରଣ କ'ଣ ହେଇଛି ନା, ଠିକ୍ ଭାବରେ କହିବା ଦରକାର, ବ୍ୟାକରଣ ଶୁଦ୍ଧି ହେବା ଦରକାର। ଆପଣଙ୍କ ବାକ୍ୟଟା ଯଦି ଶୁଦ୍ଧ ହିଁ ନଥିବ, ତାହେଲେ ଲୋକଟି ବୁଝିପାରିବ କି? ଆପଣ ଯାତା ମାତା କହିଦେବେ, ଗଛଟି ଉଡ଼ୁଛି, ହଁ ନାଇଁ ଗଛ ଉଡ଼ୁଛି, ଅଲଗା ଟାଇପ୍ର ଯେଉଁଟା କୁହାଯାଏ, ତାହେଲେ ସେ ଠିକ୍ ହେବ ନାହିଁ। ଦେନ୍ ହେଉଛି ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ଯେଉଁଥିରେ କି କ'ଣ ହେଇଥାଏ? ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ କ୍ୱେଶ୍ଚନ୍ ପଡ଼େ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାଟି ବୁଝିପାରେ ଏବଂ ନିଜ ନିଜ ଉଦ୍ଦେଶ୍ୟ ସାଧିତ କରିପାରେ ବା ନିଜେ ପଢ଼େ, ଯେଉଁଟାକୁ କୁହାଯାଏ ସ୍ୱଶିକ୍ଷଣତାର ବିକାଶ। ହେଲା। ଏଇଟା କ'ଣ ହେଇଛି? ଭାଷାର ବ୍ୟବହାର। ଭାଷା କ'ଣ ବ୍ୟବହାର ହେଇଛି ଦେଖନ୍ତୁ ନା, ଉଚିତ ସ୍ଥାନରେ ଉଚିତ ଭାଷାର ବ୍ୟବହାର କରିବା ଆବଶ୍ୟକ। ଏଠି ଗୋଟେ ଦୁଇଟା ୱାର୍ଡ଼ ଦେଲା ଦେଖନ୍ତୁ, ଔପଚାରିକ ଏବଂ ଅନୌପଚାରିକ କଥା ପରିସ୍ଥିତିରେ। ଯେମିତି ଔପଚାରିକ ମାନେ କ'ଣ? ଯେଉଁଠି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଯେମିତି ଗୋଟେ ଆପ୍ଲିକେସନ୍ ଲେଖିବେ ଆପଣ, ଧରାଯାଉ ଦରଖାସ୍ତ ଗୋଟେ ଲେଖିବେ, ତାକୁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଲେଖିବେ ନା, ନହେଲେ କି ସେଟାକୁ ଆପ୍ଲିକେସନ୍ ବୋଲି ଗଣାଯିବ କି ନାଇଁ? ସେଠି ଆପଣ ଏକ୍ସଟ୍ରା କିଛି ଲେଖିପାରିବେ କି? ବିଲକୁଲ ଲେଖିପାରିବେନି। ଆଉ ଅନୌପଚାରିକ ମାନେ କ'ଣ? ଘରୋଇ ପତ୍ର, ଯେଉଁଟାକି ଆପଣ ବାପାଙ୍କୁ ଲେଖୁଛନ୍ତି, ମୋତେ ବିସ୍କୁଟ୍ ଆଣିଦେବ, ମିକ୍ସଚର୍ ଆଣିଦେବ, ମୁଁ ଯାଇଥିଲି ମାମୁଁ ଘରକୁ, ତୁମେ ଯାଇଥିଲ କି ନାହିଁ। ଆପଣ ବିଭିନ୍ନ ପ୍ରକାର ଆପଣ ମନର ଯାହା ଆସୁଥିବ, ତାହା ଲେଖିପାରିବେ ଅନୌପଚାରିକ ପତ୍ରରେ। ତେଣୁକରି ମନେ ରଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ, ଔପଚାରିକ ଏବଂ ଅନୌପଚାରିକ। ମନେ ରହିଲା? ଚାଲନ୍ତୁ ନେକ୍ସଟକୁ ଯିବା। କ'ଣ କହିଛି ଦେଖିବା। ଶବ୍ଦ ଭଣ୍ଡାରର ବୃଦ୍ଧି ହେଇଥାଏ। ପିଲା ବହୁତ ପଢ଼ିଲେ ତାଙ୍କର ଶବ୍ଦ ଭଣ୍ଡାର ଅଧିକା ହେଇଥାଏ, ସେ ବେଶୀ ଶବ୍ଦ ଶିଖିଥାଏ, ହଁ କି ନାହିଁ? ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ମଧ୍ୟ ସିଏ ହେଇଥାଏ, ହଁ କି ନାହିଁ? ଯଦି ସିଏ ପାଠଟିକୁ ପଢ଼ିଲା, ତାହେଲେ କ'ଣ ହେବ ସିଏ ନା ସମୟର ଐତିହ୍ୟ, ସଂସ୍କୃତି, ପରମ୍ପରା ଇତ୍ୟାଦି ଜାଣିବ, ହଁ କି ନାହିଁ? ନେକ୍ସଟ କ'ଣ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ହେଇଥାଏ। ପ୍ରତ୍ୟେକ ଶିକ୍ଷା ସାହିତ୍ୟରେ ପ୍ରତିଫଳିତ ହୋଇଥାଏ କିଛି ନା କିଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧ, ଯେଉଁଟାକି ପିଲା ଶିଖିଥାଏ। ଦେଶ ପାଇଁ ଉତ୍ତମ ନାଗରିକ ଗଠନ ହୋଇପାରିଥାଏ ସିଏ। ଏବଂ କ'ଣ ହେଇଥିବେ? ଏ ପଏଣ୍ଟ ଗୁଡ଼ାକ ମନେ ରଖନ୍ତୁ ନିଶ୍ଚିତ ଭାବରେ, ହେଲା। ଏବେ ତ ମିନିଂ ତ ଆପଣ ବୁଝିପାରୁଥିବେ, ତ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ଜାତୀୟ ସଂହତି ଭାବନା, ଆନ୍ତର୍ଜାତିକ ସଦ୍ଭାବନାର ବିକାଶ ହେଇଥାଏ। ଶିକ୍ଷାର୍ଥୀମାନଙ୍କର କଳାବୋଧ, ସୌନ୍ଦର୍ଯ୍ୟ ଚେତନାର ବିକାଶ ହେଇଥାଏ। ସୃଜନଶୀଳତାର ବିକାଶ ହେଇଥାଏ। ସେ ଏକ୍ସଟ୍ରା ଚିନ୍ତା କରେ, ହଁ କି ନାହିଁ? ଆଚ୍ଛା, ଭାଷା ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ପ୍ରମୁଖ କୌଶଳ କ'ଣ କ'ଣ କୌଶଳ ରହିଛି କହିଲେ? ଭାଷାଟାକୁ ଶିଖିବା ପାଇଁ କ'ଣ କ'ଣ କୌଶଳ ରହିଛି ନା ଶ୍ରବଣ ଓ କଥନ ଦକ୍ଷତାର ବିକାଶ, ହଁ କି ନାହିଁ? ଶିଖିବା ପାଇଁ ହେଲେ ଆପଣଙ୍କୁ ଭଲ ଭାବରେ ଶୁଣିବାକୁ ପଡ଼ିବ ଏବଂ କହିବାକୁ ପଡ଼ିବ। ଶ୍ରେଣୀରେ କ'ଣ କରିବେ ଦେଖନ୍ତୁ କହିଛି। ଶ୍ରବଣ କଥନ ଦକ୍ଷତାର ବିକାଶ ପାଇଁ ଆପଣ କ'ଣ କରିବେ? ଗୀତ ଗାଇ ପିଲାଙ୍କୁ ଶୁଣାଇବା ଓ ପିଲାଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା, ତେବେ ସିନା ସେମାନେ କହିବେ। ଛବି ଦେଖାଇ ଛବି ବିଷୟରେ କହିବା ପାଇଁ କହିବେ। ପଶୁ ପକ୍ଷୀଙ୍କ ସ୍ୱର ଅନୁକରଣ କରିବା ପାଇଁ ପିଲାଙ୍କୁ ସୁଯୋଗ ଦେବେ। ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ କହିବେ। ଡବା ଗୁଡ଼ିକରେ ବିଭିନ୍ନ ବସ୍ତୁ ଯଥା ବାଲି, ଗୋଡ଼ି, ମଞ୍ଜି, ସୋରିଷ, ମୁଗ ଇତ୍ୟାଦି ରଖି ଶବ୍ଦ କରିବା ଏବଂ ପିଲାକୁ ଡବା ଭିତରେ ଥିବା ଜିନିଷର ନାମ କହିବା ପାଇଁ କହିବା, ଯେଉଁଥିରେ କି ତାଙ୍କର ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ ହେଇପାରିବ। ଠିକ୍ ଅଛି, ଏହା ମଧ୍ୟ ଗୋଟେ ଉପାୟ। ତାପରେ ହେଉଛି ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ ଆପଣ ପିଲାମାନଙ୍କୁ ବହି, ପତ୍ରପତ୍ରିକା, ସମ୍ବାଦପତ୍ର ପଢ଼ିବା ପାଇଁ କହିବେ, ହଁ କି ନାହିଁ? ଏବଂ କ'ଣ କହିବେ? ପିଲାମାନଙ୍କୁ ନିୟମିତ ବିଦ୍ୟାଳୟ ଆସିବା ପାଇଁ ପ୍ରେରଣା ଦେବେ। ସମସ୍ତଙ୍କର ସ୍ନେହ ସ୍ୱୀକୃତି ଲାଭ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିବେ। ପିଲାମାନଙ୍କ ଦୋଷ, ଭିନ୍ନକ୍ଷମ ପିଲାଙ୍କ ସମସ୍ୟା ଚିହ୍ନଟ କରିବେ। ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ମୌଖିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ଯେତେ କହିବ ସେ ସେତେ ଶିଖିବ। ଠିକ୍ ଅଛି। ଆଚ୍ଛା, ଏଇଟା ବିଭିନ୍ନ ପଦ୍ଧତି, ଭେରି ଇମ୍ପୋର୍ଟାଣ୍ଟ, ତେଣୁକରି ଭଲ ଭାବରେ ଦେଖନ୍ତୁ। ଆପଣ ପଢ଼େ ନା ଦେଖନ୍ତୁ, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଶବ୍ଦକ୍ରମିକ ପଦ୍ଧତି, ଛବି ପ୍ରଣାଳୀ, ଆଉ କ'ଣ ରହିଲା? ବାକ୍ୟ ଗଠନ ପ୍ରଣାଳୀ ଆଉ ଗଳ୍ପ ଗଠନ ପ୍ରଣାଳୀ। ଏଗୁଡ଼ାକ କ'ଣ ଦେଖିବା ଆମେ? ଏଟା ସବୁ ପଠନ ଦକ୍ଷତାରେ ରହିଛି। ଏଟା ଦେଖନ୍ତୁ, ବର୍ଣ୍ଣ କହିଲେ ଆମେ କ'ଣ କାହାକୁ ବୁଝେ କହିଲେ ନା ଅ, ଆ, ହର୍ଷଇ, ଦୀର୍ଘଇ, ଏଗୁଡ଼ାକୁ ବୁଝେ ଆମେ ବର୍ଣ୍ଣ, ହଁ କି ନାହିଁ? ଏହାଦ୍ୱାରା ପିଲାମାନେ ବର୍ଣ୍ଣମାଳା ଅନ୍ତର୍ଗତ ଅକ୍ଷର ଗୁଡ଼ିକ କ୍ରମ ଅନୁସାରେ ଶିଖନ୍ତି। ମାତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖନ୍ତୁ କ'ଣ ଲେଖା ହେଇଛି, ମାତ୍ର ପଠନ ପାଇଁ ଏହି ପଦ୍ଧତିଟି ଉପଯୁକ୍ତ ବିବେଚିତ ହୁଏ ନାହିଁ, କାହିଁକି ନା ଏହା ଅର୍ଥହୀନ ଏବଂ ନିରସବୋଧ ହୋଇଥାଏ। କେଉଁ ପଦ୍ଧତିଟି? ବର୍ଣ୍ଣାନୁକ୍ରମିକ ପଦ୍ଧତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ରିପିଟେଡ଼ କ୍ୱେଶ୍ଚନ୍, ତେଣୁକରି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଶବ୍ଦକ୍ରମିକ ପଦ୍ଧତି। କେଉଁ ପଦ୍ଧତି ରହିଲା? ଶବ୍ଦକ୍ରମିକ ପଦ୍ଧତି, ଯେଉଁଥିରେ ଶବ୍ଦକୁ ନେଇକି ସେ ପିଲାମାନେ ପଢ଼ିଥାନ୍ତି, ଶବ୍ଦକୁ ନେଇକି ପଢ଼ିଥାନ୍ତି। ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ଭଲ ଲାଗେ, ଯେଉଁଟାକି ଅର୍ଥହୀନ ହୋଇନଥାଏ, ଗୋଟିକିଆ ଅକ୍ଷର ଅର୍ଥହୀନ, ମାତ୍ର ପରିଚିତ ଶବ୍ଦ ପିଲାମାନଙ୍କୁ ଭଲ ଲାଗିଥାଏ। ଛବି ପ୍ରଣାଳୀରେ କ'ଣ ନା ଗୋଟେ ଚିତ୍ର ଥିବ ଆଉ ପିଲାଟି ଦେଖି ଦେଖି ତା ବିଷୟରେ ପଢ଼ିବ, ଏଇଟା ହେଉଛି ଭୋଗ, ସେଟା ହେଉଛି ଛବି ପ୍ରଣାଳୀ। ଠିକ୍ ଅଛି। ବାକ୍ୟ ପଠନ ପ୍ରଣାଳୀ କ'ଣ? ବାକ୍ୟ ପଠନ ପ୍ରଣାଳୀ ନା ବାକ୍ୟ ଟିକେ ପଢ଼ିବ, ହଁ କି ନାହିଁ? ବାକ୍ୟ ଗୋଟେ ଲେଖା ହେଇଛି, ଏଇଟା କ'ଣ? ଏ ଆମ ଶଗଡ଼, ଶଗଡ଼ କ'ଣ ଜାଣିବ, ଏ ଗୋ ଶବ୍ଦଟିକୁ ମଧ୍ୟ ଜାଣିପାରିବ ସିଏ। ଏଇଟା ଅର୍ଥପୂର୍ଣ୍ଣ ଆନନ୍ଦଦାୟୀ ମଧ୍ୟ ହେଇଥାଏ। ଗଳ୍ପ ପଠନ ପ୍ରଣାଳୀ କ'ଣ? ଗଳ୍ପ ପଠନ ପ୍ରଣାଳୀରେ କ'ଣ ହେଇଥାଏ? ପିଲାମାନେ ଜାଣିଥିବେ ଗଳ୍ପ ଆଉ ଗୀତ ପ୍ରତି ପ୍ରିୟ ଥାନ୍ତି ସେମାନେ, ଗପ ଶୁଣିବାକୁ ବହୁତ ଭଲ ଲାଗେ ସେମାନଙ୍କୁ, ସେଇ ମାଧ୍ୟମରେ ଆପଣ ମଧ୍ୟ ପଢ଼େଇ ପାରିବେ। ଦେନ୍ ଆସିଲା ଲିଖନ ଦକ୍ଷତାର ବିକାଶ ପାଇଁ ପଦ୍ଧତି। ଲିଖନ ପାଇଁ ଆମର କ'ଣ ଦରକାର? ପିଲାଟିଏ ଗାରେଇବା ଦରକାର ଏବଂ ଗୋଲ ଶିଖିବା ନିହାତି ଭାବରେ ଦରକାର। ଫାର୍ଷ୍ଟଲି ଏଗୁଡ଼ା ଶିଖିଥାଏ। ଆପଣ ଜାଣିଥିବେ ଛୋଟ ପିଲାମାନଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖିବା ପାଇଁ କୁହାଯାଇଥାଏ। କାହିଁକି କୁହାଯାଇଥାଏ ନା ଛୋଟ ପିଲା ଭଲ ଭାବରେ ଗୋଲଟିଏ କରିପାରିଲେ ତାର ଅକ୍ଷର ଗୁଡ଼ିକ ସୁନ୍ଦର ହେବ, ହେଲା। ଦେଖନ୍ତୁ ଆମେ ଦେଖିଥିବେ ଓଡ଼ିଆ ଅକ୍ଷର ଗୁଡ଼ାକ ସବୁ ଏଇଗୁଡ଼ା ଏଇପରି ଭାବରେ କିମ୍ବା ଗୋଲ ଭାବରେ, ହଁ ନାଇଁ, ଏଗୁଡ଼ାର ବ୍ୟବହାରରେ ହେଇଥାଏ କି ନାହିଁ? ଗୋଟେ କ ଲେଖିବେ, କ ଲେଖିବା ମାନେ ଗୋଟେ ଶୂନ ଦେବେ, ଦୁଇଟା ବାଡ଼ି ଦେବେ, ଉପରକୁ ଦେବେ, ଏରିବ, ତାହେଲେ ଏଇଗୁଡ଼ାକୁ ନେଇକି ହେଉଛି କି ନାହିଁ? ତେଣୁକରି ପିଲାମାନଙ୍କୁ ଏଇ ଶିକ୍ଷା ଦିଆହେଇଥାଏ। କ'ଣ ପଦ୍ଧତି ରହିଛି ଦେଖିବା। ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି। ଦେଖନ୍ତୁ, ହସ୍ତାକ୍ଷର ଲେଖିବା ପାଇଁ କ'ଣ କ'ଣ ରହିଛି ନିୟମ କାନୁନ। ଦେଖନ୍ତୁ, ଏଇଟା ପଡ଼େ ନା ପରୀକ୍ଷାରେ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ନିର୍ଭୁଲ, ଭୁଲ ଲେଖିବେ ନାହିଁ। ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଆକାର ଗୁଡ଼ିକ ସମାନ ରଖିବେ। ଧର ଯେଉଁ ମଟା ଏମିତି ଲେଖୁଛନ୍ତି, ମ କା କଟାକୁ ଏତେ ବଡ଼ ଲେଖିଦେବେ, ଏଇଟା ଗୋଟେ ଶୋଭନୀୟ କି? ଭଲ ଲାଗିବ ନାହିଁ। ଏପରି ଭାବରେ ଲେଖିବେ ନାହିଁ। ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବେ। ଏଇ ଶବ୍ଦଟି ଦେଖନ୍ତୁ, ବ୍ୟବଧାନ ରଖିବେ ମାନେ ଟିକେ ଫାଙ୍କା ଛାଡ଼ିବେ, ଠିକ୍ ଅଛି, ଗ୍ୟାପ୍ ରଖିବେ ତାଙ୍କ ମଧ୍ୟରେ। ଦେନ୍ କ'ଣ? ପୂର୍ଣ୍ଣ ବାକ୍ୟରେ ଠିକ୍ ଜାଗାରେ ବିରାମ ଚିହ୍ନ ଲଗାଇବା, ଠିକ୍ ଜାଗାରେ ବିରାମ ଚିହ୍ନ ଲଗାଇବେ। ଧାଡ଼ା ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରଖିବା। ଧାଡ଼ି ଗୁଡ଼ିକ ସିଧା କରି ଲେଖିବା। ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ କରି ଲେଖିବା। ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ଏଇଗୁଡ଼ା ହେଉଛି କ'ଣ ନା ଲିଖନ ଦକ୍ଷତାର ପଦ୍ଧତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଠିକ୍ ଅଛି। ଏହା ଛଡ଼ା ସିଧା ହୋଇ ବସିବା, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ସିଧା ହେଇ ବସିବା, କାଗଜ ଓ ଖାତା ଗୁଡ଼ିକୁ ଠିକ୍ ବ୍ୟବଧାନ ରଖିବା, କଲମକୁ ଆଙ୍ଗୁଠିରେ ଠିକ୍ ଭାବରେ ଧରିବା ଇତ୍ୟାଦି ମଧ୍ୟ ଗୁରୁତ୍ୱ ଆରୋପ କରାହେଇଛି ଉତ୍ତମ ଲିଖନ ପାଇଁ। ଆଚ୍ଛା, ମାନେ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ କ'ଣ? ସେଟା ତ ଛୁଆମାନେ ଏପରି ଭାବରେ କରିବେ। ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ହେଉଛି ଲିଖନ ପାଇଁ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଉପଯୁକ୍ତ ବିଷୟ ନିର୍ବାଚନ କରିବା, ପ୍ରସଙ୍ଗ ଅନୁଯାୟୀ ପିଲାକୁ ତଥ୍ୟ ଯୋଗାଣ କରିବା, ଆବଶ୍ୟକତା ଅନୁଯାୟୀ କଳାପାଟା କାର୍ଯ୍ୟ କରିବା, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବା, ଦୋଷ ନ ଧରି ବୁଝାଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ କରିବା, ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ ଦେବା। ଠିକ୍ ଅଛି, ନେକ୍ସଟ ଯିବା। ଧାରଣାର ବୋଧଗମ୍ୟତା ରହିଛି। ଯେଉଁ ଧାରଣାର ବୋଧଗମ୍ୟତା ମାନେ ପିଲାଟି ବୁଝିବ, ହଁ କି ନାହିଁ? ହେଲେ ଆପଣ କ'ଣ କରିବେ ନା ପିଲାମାନଙ୍କ ସହିତ କଥାବାର୍ତ୍ତା କରିବେ, ସରଳ ପ୍ରଶ୍ନ ପଚାରି ପିଲାମାନଙ୍କର ଉତ୍ତର ଆଦାୟ କରିବେ, ସରଳ ପ୍ରଶ୍ନ ତିଆରି କରିବେ, ଶୁଣିଥିବା ଗପଟିକୁ କହିବା ପାଇଁ କହିବେ, ଯେଉଁଥିରେ କି ସେ ବୁଝିଛି କି ନାହିଁ ଆପଣ ଜାଣିପାରିବେ, ମନେ ରଖିଛି କି ନାହିଁ ଜାଣିପାରିବେ। ଶବ୍ଦ ଉପରେ ଏପଟ ସେପଟ ହୋଇଥିବା ଅକ୍ଷରକୁ ସଜାଡ଼ିବା ପାଇଁ କହିବେ। ଗପ କହିଲା ବେଳେ ଗପଟିକୁ ଅଧାରେ ରଖି ତାପରେ ପିଲାମାନଙ୍କୁ ଗପଟିଏ କହିବା ପାଇଁ କହିବେ। ବିଭିନ୍ନ ଚିତ୍ର ଦେଖାଇ ଅଧାରେ ଗପଟି କହିବା ପାଇଁ ପିଲାମାନଙ୍କୁ କହିବେ। ନେକ୍ସଟ ହେଉଛି କ'ଣ ନା ବ୍ୟବହାରିକ ବ୍ୟାକରଣ କଥା। ବ୍ୟବହାରିକ ବ୍ୟାକରଣରେ କ'ଣ କରିବେ ଆପଣ? ଶେଷ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ ଲେଖିବେ, ଶବ୍ଦ ଲେଖିବା। ଘର ବ୍ୟବହାର କରିଥିବା ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ କହିବେ। ତାପରେ ବିଦ୍ୟାଳୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ତାଲିକା କରିବା ପାଇଁ କହିବେ। ନାମସୂଚକ, ଗୁଣସୂଚକ, କାମସୂଚକ ଶବ୍ଦମାନଙ୍କୁ ତାଲିକା କରିବା ପାଇଁ କହିବେ। ଯେଉଁଗୁଡ଼ା ନାମ ତାକୁ ଗୋଟେ ଅଲଗା ରଖ, ଗୁଣକୁ ବୁଝାଉଛି ତାକୁ ମଧ୍ୟ ଲେଖ, ଆଉ କାମ ସେଗୁଡ଼ାକ ମଧ୍ୟ ଅଲଗା ଅଲଗା କରି ଲେଖ। ବିପରୀତ ଶବ୍ଦ ଲେଖିବା ପାଇଁ କହିବେ, ପ୍ରତିଶବ୍ଦ ଲେଖିବା ପାଇଁ କହିବେ, ବନାନ ଖେଳ କରାଇବେ। ଠିକ୍ ଅଛି। ସ୍ୱଶିକ୍ଷଣ ଦକ୍ଷତାର ବିକାଶ କିପରି ଭାବରେ ହେଉଛି? ଆପଣ କ'ଣ କରାଇ ପାରିବେ ସ୍ୱଶିକ୍ଷଣ ବିକାଶ ପାଇଁ, ଯେଉଁଥିରେ କି ପିଲାଟି ନିଜେ ନିଜେ ଶିଖିଥାଏ? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିପାରିବେ ସେମାନେ, ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିପାରିବେ, ଶିଶୁ ପତ୍ରିକା, ଉପଯୋଗୀ ପୁସ୍ତକ, ସମ୍ବାଦପତ୍ର ଆଦି ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବେ, ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ କରିପାରିବେ, ବକ୍ତୃତା ଏବଂ ତର୍କ ପ୍ରତିଯୋଗିତା ମଧ୍ୟ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଭାଷା ବ୍ୟବହାର ପାଇଁ କାର୍ଯ୍ୟ। ଏହି ଦକ୍ଷତାର ବିକାଶ ପାଇଁ, ସବୁ ଦକ୍ଷତାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଉଚିତ। ତାଙ୍କୁ ପିଲାମାନଙ୍କୁ ସୁଯୋଗ ଦେବେ। ଠିକ୍ ଅଛି। ଉଦାହରଣ କ'ଣ କହିଛି? ପରିବାର ଭିତରେ କେଠି ସୁଯୋଗ ଦେବେ ଆପଣ? ପରିବାର ଭିତରେ, ସାହି ପଡ଼ିଶାରେ, ବିଦ୍ୟାଳୟ ବାହାରେ କରାଯାଉଥିବା ଭାଷା ଉପରେ ଶିଖାଇବା। ପିତାମାତା, ଗୁରୁଜନ, ସାନ ଭାଇମାନଙ୍କ ସହିତ କଥାବାର୍ତ୍ତା କିପରି କରନ୍ତି ତାହା ମଧ୍ୟ ଶିଖାଇବା। ପିଲାମାନଙ୍କୁ ନେଇ ଆଧାରିତ ଖେଳ ଖେଳାଇବା, ଗପଚିତ୍ର ବିଷୟରେ କହିବା ପାଇଁ ପ୍ରେରଣା ଦେବା ଏବଂ ବିଭିନ୍ନ ଘଟଣା ଆଉ ପାଠ୍ୟପୁସ୍ତକ ବିଷୟରେ ମଧ୍ୟ ବର୍ଣ୍ଣନା କରିବା। ଠିକ୍ ଅଛି। ନେକ୍ସଟକୁ ଯିବା। ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କାର୍ଯ୍ୟ କ'ଣ କ'ଣ କରିବେ ନା ଠିକ୍ ଭାବରେ କରିବେ। ଯେଉଁ ପିଲା ଯେତେ ଅଧିକ ଶବ୍ଦ ଜାଣିଥାଏ, ସେ ସେତେ ଅଧିକ ଜ୍ଞାନୀ ପାଇଥାଏ, ଜ୍ଞାନ ପାଇଥାଏ, ହଁ କି ନାହିଁ? ତେଣୁକରି ଯେତେ ପାରିବା ଆମେ କ୍ଲାସ୍ରେ ହେଉ, ବାପା ମା' ହେଉ, ପିଲାମାନଙ୍କ ସହିତ ଅଧିକରୁ ଅଧିକ କଥାବାର୍ତ୍ତା ହେବା, ଅଧିକରୁ ଅଧିକ ତାଙ୍କୁ ୱାର୍ଡ଼ ଦେବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି, ବା ତାଙ୍କ ସହିତ ଆଲୋଚନା କରିବା ଅଧିକା। ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ କହିଲେ କ'ଣ? ଯେଉଁଥିରେ କି ସବୁ ପ୍ରକାର ସବୁ ବିଷୟ ଗୁଡ଼ାକ ଗୋଟେ ବହିରେ ଥିବ, ହଁ କି ନାହିଁ? ଏଟା କ'ଣ କହିଛି? ଗୋଟିଏ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ବିଜ୍ଞାନ, ଇତିହାସ, ଭୂଗୋଳ ଆଦି ବିଷୟ ମଧ୍ୟରୁ ସମ୍ପୃକ୍ତ ଶ୍ରେଣୀ ପାଇଁ ପାଠ୍ୟକ୍ରମ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବିଷୟ ପାଇଁ ଗୋଟିଏ ଗୋଟିଏ ପାଠ୍ୟପୁସ୍ତକ ତିଆରି କରାଯାଇଥାଏ। ଯେଉଁଠି କେଉଁଠି ଦୁଇଟି ବିଷୟକୁ ଏକାଠି ମିଶାଇ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ ପାଠ୍ୟ ପୁସ୍ତକ ପ୍ରଚଳିତ କରାଯାଇଥାଏ, ହଁ କି ନାହିଁ? ଛୋଟ ପିଲାମାନଙ୍କୁ, 1 କ୍ଲାସ୍ ପିଲାମାନଙ୍କର ଅଛି, ହଁ କି ନାହିଁ, ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଥିରେ କି ଭାଷା, ଗଣିତ, ପରିବେଶ ତିନୋଟି ଯାକ ସବଜେକ୍ଟ ଗୋଟେ ବହିରେ ରହିଛି, ମିଶିକିରି ଟୋଟାଲ୍ ରହିଛି। କ'ଣ ପାଇଁ? ସେଗୁଡ଼ାରେ ତାଙ୍କୁ ଟେନସନ୍ ହେବନି। ଛୁଆମାନେ ଭାବିବେ ମୋର ଗୋଟିଏ ହିଁ ବହି, ସେଇ ଭିତରେ ହିଁ ଆମେ ସବୁ ଜିନିଷକୁ ମ୍ୟାନେଜ୍ କରି ପଢ଼ିବା, ହଁ କି ନାହିଁ? ଏହାର ଉଦ୍ଦେଶ୍ୟ କ'ଣ? ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା କ'ଣ ରହିଛି ସମ୍ପର୍କ ଧାରଣା ପାଇପାରିବା। ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା ମଧ୍ୟରେ ଜାଣିପାରିବା। ସମନ୍ୱିତ ପାଠ୍ୟପୁସ୍ତକର ଶ୍ରେଣୀର ପ୍ରୟୋଗ କେମିତି କରାଯାଏ ଆମେ ଜାଣିବା। ଆଚ୍ଛା, ଆବଶ୍ୟକତା କ'ଣ ରହିଛି? ଏହା ପିଲାଙ୍କର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। କେଉଁ କ୍ଲାସ୍ ପାଇଁ ରହିଛି? ପ୍ରଥମ ଆଉ ଦ୍ୱିତୀୟ। ପୂର୍ବରୁ ପ୍ରଥମ ଶ୍ରେଣୀ ପାଇଁ ଭାଷା, ଗଣିତ, ପରିବେଶ ବିଷୟରେ 3 ଖଣ୍ଡ ବହି ରହିଥିବା ବେଳେ ଏବେ ଖଣ୍ଡିଏ ବହି ହସ ଖେଳ ରହିଛି। ପରୀକ୍ଷାରେ ପଡ଼େ, ପ୍ରଥମ ଶ୍ରେଣୀ ବହିର ନାଁ କ'ଣ? ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ବହିର ନାଁ କ'ଣ? ଆପଣ ଲେଖିବେ ହସ ଖେଳ। ଠିକ୍ ଅଛି। ଦ୍ୱିତୀୟ ଶ୍ରେଣୀରେ କ'ଣ ଅଛି ନା ଭାଷା ଆଉ ପରିବେଶ। ଦେଖନ୍ତୁ ଏଇଟା, ଦେଖନ୍ତୁ ଭଲ ଭାବରେ। ପ୍ରଥମ ଶ୍ରେଣୀ ବହିରେ କ'ଣ ଅଛି ନା ଭାଷା, ଗଣିତ, ପରିବେଶ ତିନିଟି, କିନ୍ତୁ ଦ୍ୱିତୀୟ ଶ୍ରେଣୀ ବହିରେ ଭାଷା ଆଉ ପରିବେଶ ରହିଛି। ଭାଷା ଆଉ ପରିବେଶ, ଗଣିତ ଅଲଗା ହେଇଗଲା। 2 ଖଣ୍ଡ ବହି ବଦଳରେ ଖଣ୍ଡିଏ ବହି ରହିଛି ହସ ଖୁସି। କ୍ଲାସ୍ 1ରେ ହସ ଖେଳ ଆଉ କ୍ଲାସ୍ 2ରେ ହେଉଛି ହସ ଖୁସି ବହି ପ୍ରଣୟନ କରାଯାଇଛି। ହେଲା, ଆଚ୍ଛା, ଯାହାଫଳରେ କି ତାଙ୍କର ରୁଚି ପସନ୍ଦକୁ ଉପେକ୍ଷା କରାହେଉଥିଲା। କିନ୍ତୁ କ'ଣ ହେଇଛି? ଏଇ ସମନ୍ୱିତ ପାଠ୍ୟପୁସ୍ତକରେ ପିଲାମାନଙ୍କ ରୁଚି, ପସନ୍ଦ ଅପସନ୍ଦ, ସାମର୍ଥ୍ୟକୁ ଗୁରୁତ୍ୱ ଦେଇ ସମନ୍ୱୟ ପାଠ୍ୟପୁସ୍ତକଟି ତିଆରି ହେଇପାରିଛି। ନେକ୍ସଟକୁ ଯିବା। ଖାଲି ଏତିକି ଜାଣନ୍ତୁ। ତାର ଉପଯୋଗିତା କ'ଣ ରହିଛି ଦେଖନ୍ତୁ ସମନ୍ୱିତ ପାଠ୍ୟପୁସ୍ତକର। ଏହି ପ୍ରକାର ପାଠ୍ୟପୁସ୍ତକରେ ପିଲାମାନଙ୍କର ଏଇଟା ହେଉଛି ଅଭିଜ୍ଞତା ଭିତ୍ତିକ, ତେଣୁ ଅଭିଜ୍ଞତା ବଢ଼ିଥାଏ। ପାଠ୍ୟପୁସ୍ତକ ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ ହୋଇଥିବାରୁ ଏହା ପିଲାଙ୍କ ଶିକ୍ଷଣରେ ଫଳପ୍ରଦ ହୋଇଥାଏ ଏବଂ ଅର୍ଥପୂର୍ଣ୍ଣ ହୋଇଥାଏ, ଯେଉଁଥିରେ କି ସେମାନେ ନିଶ୍ଚିତ ଚୟନ କରିଥାନ୍ତି, ଯାହାକି ସ୍ୱାଭାବିକ ଆଉ ପ୍ରାସଙ୍ଗିକ ଆଧାରିତ ହୋଇଥାଏ। ଉପସ୍ଥାନ ଶୈଳୀ, ଅଭ୍ୟାସ କାର୍ଯ୍ୟଗୁଡ଼ିକ ପିଲାଙ୍କୁ ମନଲାଖି ହୋଇଥାଏ, ହଁ ନାଇଁ? ଆକ୍ଟିଭିଟି ଗୁଡ଼ା ଏପରି ଭାବରେ ସଜା ହେଇଛି ଯେଉଁଥିରେ କି ପିଲାଙ୍କୁ ମଜା ଲାଗିବ କରିବା ପାଇଁ। ଆପଣ ବହିଟିକୁ ଦେଖିବେ, ଜାଣିପାରିବେ। ଏହି ବହିରେ ଶିକ୍ଷକଙ୍କୁ ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ଯଥେଷ୍ଟ ସ୍ୱାଧୀନ ଦିଆଯାଇଥାଏ। ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ହସଖେଳ ବହିରେ ଥିବା ପାଠଗୁଡ଼ିକର ଉପସ୍ଥାପନା ପ୍ରସ୍ତାବିତ ପାଠ ଅନୁଯାୟୀ କରାଯାଇପାରେ କିମ୍ବା ପିଲାମାନଙ୍କ ସ୍ୱାଭାବିକ ପରିବେଶକୁ ନେଇ ମଧ୍ୟ କରାଯାଇପାରେ। ଆଚ୍ଛା, ସମନ୍ୱିତ ପାଠ୍ୟପୁସ୍ତକରେ ଶ୍ରେଣୀର ପ୍ରୟୋଗ କରିବାର ପନ୍ଥା। ହଁ, ପ୍ରାକ୍ଟିସ୍ ଆକ୍ଟିଭିଟି କରାଇବେ, ଇଭାଲୁଏସନ୍ ଆକ୍ଟିଭିଟି ରହିଛି। ଏଗୁଡ଼ା ସବୁ ଯେଉଁ ଆକ୍ଟିଭିଟି ରହିଛି ଆପଣ କରାଇବେ ପିଲାମାନଙ୍କୁ। ଆଚ୍ଛା, ଯୋଜନା କିପରି? ପାଠ ପାଇଁ ଯୋଜନା କ'ଣ କରାଯାଇଛି? ପ୍ରତି ବିଷୟର ଉଦ୍ଦେଶ୍ୟକୁ ସ୍ଥିର କରିବେ। ପ୍ରତ୍ୟେକ ବିଷୟରେ କ'ଣ ଉଦ୍ଦେଶ୍ୟ, ଏଠି ପିଲା କ'ଣ ଶିଖିଲେ ଏଇ ବିଷୟଟି ପଢ଼ିଲା ପରେ। ଆମେ ପ୍ରତ୍ୟେକ ବିଷୟରେ ଆମେ କରିଥାଏ କି ନାହିଁ, ସେ ପ୍ରାଥମିକ ହେଉ କି ଉଚ୍ଚ ପ୍ରାଥମିକ ହେଉ। ତ ଯେହେତୁ ଏଠି ସମନ୍ୱିତ ପାଠ୍ୟପୁସ୍ତକ କଥା କୁହାହେଇଛି, ମାନେ ଛୋଟ ପିଲାଙ୍କ କଥା କୁହାହେଇଛି, ତେଣୁକରି ଆପଣଙ୍କ ଫାର୍ଷ୍ଟ କାମ ହେଉଛି ଉଦ୍ଦେଶ୍ୟଟିକୁ ସ୍ଥିର କରିବେ ଏବଂ ପ୍ରତ୍ୟେକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆବଶ୍ୟକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ, ଉଦ୍ଦେଶ୍ୟ ପ୍ରସଙ୍ଗଟିକୁ ଉଦ୍ଦେଶ୍ୟ ଗ୍ରହଣ କରିବେ ଏବଂ ଉପସ୍ଥାନ ସମୟରେ ବେଶୀ କାମ ପିଲାଙ୍କ ଦ୍ୱାରା କରାଇବେ। ମାନେ ପୁରା ଏଇ ଆକ୍ଟିଭିଟି ସେଣ୍ଟର ନା, ଏଗୁଡ଼ା ହେଉଛି ଷ୍ଟୁଡେଣ୍ଟ ସେଣ୍ଟର ଇଏ ଆକ୍ଟିଭିଟି ଗୁଡ଼ାକ। ଆଚ୍ଛା, ସଂକ୍ଷେପଣରେ ଆମେ ଭିନ୍ନ ଭିନ୍ନ ବିଷୟରେ କେଉଁ କେଉଁ କଥା ଶିଖିଲେ ତାହା ଉପରେ ଗୁରୁତ୍ୱ ଦେବେ। ମୂଲ୍ୟାୟନ ବେଳେ ସବୁ ପିଲାଙ୍କୁ ଅଂଶଗ୍ରହଣ କରାଇବେ। ଆଜ୍ ଏ ଟିଚର ଏଗୁଡ଼ା ସବୁ କରାଇବେ, ଠିକ୍ ଅଛି? ପ୍ରକଳ୍ପ ଦେବେ, ସୁବିଧା ଅସୁବିଧା କଥା ଲେଖିବା ଉଚିତ ବୋଲି କହିବେ, ମାନେ ପିଲାମାନଙ୍କର ଆପଣ ଲେଖିବେ, ନୋଟ୍ ଡାଉନ୍ କରିବେ। ଆଚ୍ଛା, ଏଗୁଡ଼ାକ କ'ଣ ଶିଖିଲେ ବୋଲି ସିଏ କହିଲା। ଆଚ୍ଛା, ଟିକେ ଦେଖିଦେବା ଏଇ ଜାତୀୟ ପାଠ୍ୟକ୍ରମ ଆଧାର, ଟିକେ ପଢ଼ିଦେବା ଆଉଥରେ। ଦେଖନ୍ତୁ ଏଠି ଆମେ କ'ଣ ଶିଖିଲେ ବୋଲି କହିଛି। ଭାଷା ଶିକ୍ଷଣର ଉତ୍ସ ହେଉଛି ତା'ର ପରିବାର, ପଡ଼ୋଶୀ ଆଉ ପରିବେଶ। 2005 ମସିହାରେ ଏ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର କଥା କହୁଛି, ପିଲାମାନେ ପଡ଼ୋଶୀ ପରିବେଶରେ ହିଁ ଭାଷା ଶିଖିଥାନ୍ତି, ଏହା ଆମେ ପଢ଼ି ସାରିଛେ। ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ। ପିଲାମାନଙ୍କର ଆବଶ୍ୟକତା ରୁଚିକୁ ନେଇ ହେବା ଆବଶ୍ୟକ। ଘରର ଭାଷାଟି ବିଦ୍ୟାଳୟ ଶିକ୍ଷା ଗ୍ରହଣ ମାଧ୍ୟମ ହେବା ଆବଶ୍ୟକ, ହଁ କି ନାହିଁ? ଏଗୁଡ଼ା ସବୁ ଆମେ ପଢ଼ିଲା କି ନାହିଁ? ଆପଣଙ୍କୁ ଟିକେ ମନେ ରଖିବା ଆବଶ୍ୟକ। ତାହେଲେ ଶ୍ରବଣ, କଥନ, ପଠନ, ଲିଖନ କଥା ଆପଣ ଜାଣିପାରିଲେ। ଏଠୁ 4 ମାର୍କ କି 3 ମାର୍କ ଆସିବା କମ୍ପଲସରି। ତେଣୁକରି ଏଇ ଚାପ୍ଟରଟିକୁ ଭଲ ଭାବରେ ଫଲୋ କରନ୍ତୁ। ଠିକ୍ ଅଛି? ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଯଦି ଆଜିର ସେସନ୍ଟି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। Thank you. Jay Jagannath. Next ସେସନ୍ରେ ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ।